ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 9,26,00,000 ଚାଷୀଙ୍କୁ 20,000 କୋଟି ଟଙ୍କା ହସ୍ତାନ୍ତର କରାଯିବା ସହ ପାରା ସମ୍ପ୍ରସାରଣ କର୍ମୀ ରୂପେ କୃଷି ସଖୀଙ୍କୁ ପ୍ରମାଣପତ୍ର ବଣ୍ଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଉପଲକ୍ଷେ ପୁରୀ ସଂସ୍କୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ପୁରୀ ଜିଲ୍ଲାର 1,47,000 ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର 17ଶ କିସ୍ତି ପ୍ରଦାନ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଯେକୌଣସି ସଭା ସମିତିକୁ ମନ୍ତ୍ରୀ କିମ୍ବା ବିଧାୟକ ଆସିଲେ ସେମାନଙ୍କୁ ନିଜ ଅଞ୍ଚଳର ସମସ୍ୟା ବିଷୟରେ ଜଣାଇବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ମିଶନ ଶକ୍ତି ବନ୍ଦ ହେବ ନାହିଁ, ବରଂ ଏହାର ପ୍ରଗତିକୁ ଆହୁରି ଗତିଶୀଳ କରାଯିବ। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ଲାଗୁ ହେବ। ଏ ସମ୍ପର୍କିତ ନିୟମାବଳୀ ବା କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗେଜେଟ୍ ବିଜ୍ଞପ୍ତି ପ୍ରକାଶନ ପରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ଏହି ଅବସରରେ ଚାଷୀଙ୍କୁ ଗ୍ରାମ ସେବକଙ୍କ ସହଯୋଗର ଅଭାବ, ଜମିକୁ ଜଳସେଚନ ବ୍ୟବସ୍ଥା ନଥାଇ ଜଳକର ଆଦାୟ ଏବଂ 10 ବର୍ଷ ହେବ ଉଠା ଜଳସେଚନ ବ୍ୟବସ୍ଥା ଅଚଳ ହୋଇପଡିଥିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଚାଷୀ ପ୍ରତିନିଧିମାନେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଶୀଘ୍ର 3,100 ଟଙ୍କା କରିବା ପାଇଁ ନିବେଦନ କରିଥିଲେ। 6 ଦିନର କ୍ୟାବିନେଟ୍ ବୈଠକରେ, ପ୍ରଥମ କ୍ୟାବିନେଟ୍ ବୈଠକରେ ଆମେ ମୋହର ଲଗେଇଛୁ କି ସୁଭଦ୍ରା ଯୋଜନା ଲାଗୁ ହେବ, ଭାଉଚର୍ ମିଳିବ, 2 ବର୍ଷ ଭ୍ୟାଲିଡ଼ ରହିବ। କିନ୍ତୁ ଆମେ ସରକାର ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆର ଏକ ନିୟମବଳୀ ବା କାର୍ଯ୍ୟର ଖସଡ଼ା ପ୍ରସ୍ତୁତ କରିବା ପାଇଁ। କାର୍ଯ୍ୟର ଖସଡ଼ା ପ୍ରସ୍ତୁତ ହେଲେ 100 ଦିନ ଭିତରେ ଇଏ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେଇ ଆପଣଙ୍କ ପାଖକୁ ଯିବ। ଆପଣ ଆପ୍ଲାଏ କରିବେ କେମିତି, କିଏ ପାଇବ, କିଏ ଯୋଗ୍ୟ ହିତାଧିକାରୀ କେମିତି ବଛାଯିବ, ଆର ଖସଡ଼ା ପ୍ରସ୍ତୁତ ହେଲେ ଗେଜେଟ୍ ନୋଟିଫିକେସନ୍ ହେବ, ତାପରେ ଏଇଟା ଲାଗୁ ହେବ। ଇଏ ଭ୍ରମରେ କେହି ପଡ଼ନ୍ତୁ ନାହିଁ କି ସୁଭଦ୍ରା ଯୋଜନା ଆଉ କେହି ଦେବେ ନାହିଁ, ସରକାର ହିଁ ଦେବେ। ତେଣୁ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଠିକ୍ ସମୟରେ ସୁଭଦ୍ରା ଯୋଜନାର କାର୍ଡ ଲାଗୁ ହେବ। ବଞ୍ଚିତ ଅଛନ୍ତି କାରଣ ପୂର୍ବ ସରକାର, ଯିଏ ଆମ ପୂର୍ବର ସରକାର ଥିଲେ, ଆମେ ତ 6 ଦିନର ସରକାର, ଆ ପୂର୍ବର ସରକାର କୌଣସି କାରଣବଶତଃ ତାଙ୍କର କାଳିଆ ଯୋଜନା ଚାଲୁଥିଲା, ଏପଟେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆସିଲା, ତେଣୁ ତାର ଡୁପ୍ଲିକେସି ପାଇଁ ହଉ କିମ୍ବା କୌଣସି ବିଶେଷ ଟେକ୍ନିକାଲ କାରଣରୁ 32 ଲକ୍ଷ ଚାଷୀଙ୍କୁ ଯୋଡ଼ି ପାରିନାହାନ୍ତି, ଯେଉଁ କାରଣରୁ ବଞ୍ଚିତ ଅଛନ୍ତି, ଆମେ ଯେଉଁଥିରେ ବସିଥିଲୁ ଏ ବିଷୟରେ ଆଲୋଚନା ହେଇଛି। ଖୁବ୍ ଶୀଘ୍ର ବହୁତ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ।